ସେ ଲଞ୍ଚ ହେଉ କି ଡିନର ହେଉ, ଆଜିର ରେସିପି ସବୁଥିପାଇଁ ପରଫେକ୍ଟ ରହିବ। ଏକଦମ ହେଲ୍ଦି ବନିବ ଆଉ ଟେଷ୍ଟି ବନିବ। ଆଉ ଏ ରେସିପି ସହିତ ଖାଇବା ପାଇଁ କୌଣସି ତରକାରୀର ଆବଶ୍ୟକତା ପଡ଼ିବନି। ୟାକୁ ଏମିତି ହିଁ ଖାଇ ହେଇଯିବ। ଆଜି ଆମେ ବନେଇବା ସୁପର ଟେଷ୍ଟି ହେଲ୍ଦି ଭେଜ୍ ବିରିୟାନୀ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜିର ସ୍ୱାଦିଷ୍ଟ ଭେଜ୍ ବିରିୟାନୀ ବନେଇବା ପାଇଁ ପ୍ରଥମେ ଗୋଟେ ଜାଗାରେ ମୁଁ ନେଇଛି ବାସୁମତୀ ରାଇସ୍ 2 ଗ୍ଲାସ୍। ଯଦି ଗ୍ରାମ୍ସରେ କହିବି, ଏଠି ମୁଁ 400 ଗ୍ରାମ ପାଖାପାଖି ଚାଉଳ ନେଇଛି। ଆଉ ଏଇଠି ସବୁଠୁ ଜରୁରୀ କଥା ହେଲା, ଆପଣମାନେ ଚାଉଳ ମାପିବା ପାଇଁ ଗୋଟେ ଜାଗାଟେ ସେଟ୍ କରନ୍ତୁ। ଯେଉଁଥିରେ ମାପିକି ଚାଉଳ ନେଇଥିବେ, ସେଥିରେ ମାପିକି ହିଁ ପାଣିର ୟୁଜ୍ କରିବେ। ତାହେଲେ ଆମର ବିରିୟାନୀଟା ପରଫେକ୍ଟ ବନିବ। ତ ଏବେ ଆମେ କ'ଣ କରିବା? ଚାଉଳକୁ 3ରୁ 4 ଥର ଭଲ ଭାବରେ ପାଣି ଦେଇକି ଧୋଇ ନେବା। ଶେଷରେ ଭଲ ପାଣିକୁ ଦେଇ 20 ମିନିଟ୍ ବତୁରାଇବା ପାଇଁ ଛାଣିଦେବା। ମନେ ରଖିବେ, 20 ମିନିଟ୍ରୁ ଅଧିକା ବତୁରେଇବେ ନାହିଁ। ବେଶୀ ବତୁରେଇ ଦେଲେ ମଧ୍ୟ ରାଇସ୍ ପରଫେକ୍ଟ ବନିବନି। ଆଉ ଏପଟେ ମୁଁ ସବୁତକ ପନିପରିବାକୁ ମିଡ଼ିୟମ୍ ପିସେସ୍ରେ କାଟିକି ରଖିଛି। ଏବେ ଗୋଟେ ବଡ଼ ଜାଗାଟେ ନେବା। ପରିବାର ପ୍ରଥମରେ ଏଠି ମୁଁ ବିଟ୍ରୁଟ୍କୁ ଏଇଭଳି ମିଡ଼ିୟମ୍ ପିସେସ୍ରେ କାଟିକି ନେଇଛି। ତାପରେ ମୁଁ ଦେବି ଏଠି ଗୋଟେ ବଡ଼ ସାଇଜ୍ର ଆଳୁ। ଆଳୁକୁ ମଧ୍ୟ ଚୋପା ବାହାର କରିକି ଏପରି ମିଡ଼ିୟମ୍ ପିସେସ୍ରେ କାଟିକି ନେଇଛି। ଆଉ ଏଠି ମୁଁ 5-6 ପାଖୁଡ଼ା ଫୁଲକୋବିକୁ ମିଡ଼ିୟମ୍ ପିସ୍ରେ ଏଇଭଳି କାଟିକି ନେଇଯାଇଛି। ଏବେ ଆମେ ଏଥିରେ ଦେବା କଟା ହେଇ ରଖା ହେଇଥିବା ଗାଜର। ଏବେ ସେଥିରେ 7ଟାରୁ 8ଟା ବିନ୍ସକୁ ଏଇଭଳି ବଡ଼ ବଡ଼ କରି ଟିକେ କାଟି ନେଇଥିଲି, ତାକୁ ପକେଇ ନେଲି। ତା ସହିତ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ତାକୁ ପକେଇ ନେଲି। ଏଇଠି ଆପଣମାନେ ପନିପରିବାର କ୍ୱାଣ୍ଟିଟିକୁ କମ୍ ଅଧିକା ମଧ୍ୟ କରିପାରିବେ। କେଉଁଟା ଆପଣଙ୍କୁ ପସନ୍ଦ ନୁହେଁ, ସ୍କିପ୍ କରିପାରିବେ। ଯେଉଁଟା ଆପଣଙ୍କୁ ଅଧିକା ପସନ୍ଦ, ତାକୁ ଆଡ଼୍ ମଧ୍ୟ କରିପାରିବେ। ଆମେ ଦେଇଦେବା ଏବେ ଗୋଟେ ବଡ଼ ଚାମଚ ଅଦା ରସୁଣର ଛେଚା, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡକୁ ଏଡ଼୍ କରିଦେବା। ଏବେ ସେଥିରେ ଦେଇନେବା ଗୋଟେ ବଡ଼ ଚାମଚ ବିରିୟାନୀ ମସଲା। ଆଉ ତା ସହିତ ଏଠି ମୁଁ 100 ଗ୍ରାମ ପାଖାପାଖି ଫ୍ରେଶ୍ ଦହିକୁ ଏଡ଼୍ କରିଛି। ଆପଣ ଚାହିଁଲେ ଦହିକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦହି ପକାଇବା ଦ୍ୱାରା ବିରିୟାନୀର ଟେଷ୍ଟ ଦୁଇଗୁଣ ହୋଇଯାଇଥାଏ। ତ ସେଥିପାଇଁ ନିହାତି ଦହିଟାକୁ ଏଡ଼୍ କରିବେ। ଏବେ ଆମେ ସବୁ ଜିନିଷକୁ ମିଶାଇ ନେବା। ଭଲ ଭାବେ ମିଶାଇ ଦେବା ଦ୍ୱାରା ଆମେ ଯାହା ବି ସବୁ ମସଲା ୟୁଜ୍ କରୁଛେ, ସେ ସବୁ ପରିବା ସହିତ ଭଲ ଭାବେ ଲାଗିଯିବ ଆଉ ଟେଷ୍ଟ ବି ବଢ଼ିଆ ଆସିବ। ଏସବୁ ଏବେ ଭଲସେ ମିଶିଗଲା। ୟାକୁ ଏବେ ସାଇଡ଼ରେ ରଖିନେବା। ବର୍ତ୍ତମାନ ଏଠି ନେଇଛି ମୁଁ ଗୋଟେ ପ୍ରେସର କୁକର। ପ୍ରେସର କୁକର ଗରମ ହେଲା ପରେ ସେଥିରେ 2 ଚାମଚ ଦେଇଦେବା ତେଲ। ତେଲ ଗରମ ହେବା ପରେ ସେଥିରେ ଦେଇନେବା ଗୋଟା ଗରମ ମସଲା। ଗରମ ମସଲାରେ ଏଠି ମୁଁ ଚାରିଟା ତେଜପତ୍ର, ହାଫ୍ ଚାମଚ ଜିରା, 3-4ଟା ଗୁଜୁରାତି, ଦୁଇଟା ଚକ୍ରି ଫୁଲ ଆଉ ଗୋଟେ ଖଣ୍ଡେ ଡାଲଚିନିକୁ ଦେଇଛି। ଏସବୁ ଗୋଟା ମସଲାକୁ ଟିକେ ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜି ନେବା। ଗୋଟା ମସଲା ଭାଜି ହେଇଗଲା ପରେ ଏବେ ଦେଇନେବା ସେଥିରେ କଟା ପିଆଜ। ପିଆଜକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ବାସ୍, ଏଇ ଷ୍ଟେଜ୍ରେ ଆମେ ଏଡ଼୍ କରିନେବା ଯାହା ଆମେ ମ୍ୟାରିନେଟ୍ କରିକି ରଖିଥିଲେ ପନିପରିବା, ସେ ସବୁକୁ। ପନିପରିବା ସବୁକୁ ଦେଇ ସାରିଲା ପରେ ଫ୍ଲେମ୍କୁ ରଖିନେବା ହାଇରେ। ପନିପରିବାକୁ ଦେଇ ସାରିଲା ପରେ ଫ୍ଲେମ୍କୁ ଲୋ କରିବେନି, ନାଇଁ ତ ସେଥିରେ ପାଣି ବାହାରିବାର ଷ୍ଟାର୍ଟ ହେଇଯିବ। କେବଳ ପରିବାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଭଲ ଭାବେ ଘୋଡ଼ଣୀକୁ ଘୋଡ଼େଇ ଭାଜି ନେବା। ତ ଏଠି ଦେଖନ୍ତୁ, 4-5 ମିନିଟ୍ ପରେ ପରିବା ସବୁ ଭାଜି ହେଇଗଲାଣି। ଆଉ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ବତୁରେଇ ରଖିଥିବା ଚାଉଳକୁ ପାଣି ଛାଣିକି ଏଡ଼୍ କରିଦେବା। ଚାଉଳ ବତୁରି ଯାଇଛି ତ ବହୁତ ସଫ୍ଟ ଅଛି। ସେଥିପାଇଁ ପରିବା ଆଉ ମସଲା ସହିତ ହାଲକା ହାଲକା କରିକି ମିଶାଇ ନେବା। ଚାଉଳକୁ ବେଶୀ ଭାଜିବା ଦରକାର ନାହିଁ। ଖାଲି 2 ମିନିଟ୍ ପରିବା ଆଉ ମସଲା ସହ ମିଶାଇ ନେବା। ବାସ୍, ଏଇ ଷ୍ଟେଜ୍ରେ ଆମେ ଏଡ଼୍ କରିବା ପାଣି। ଯେଉଁ ଜାଗାରେ ମୁଁ ମାପିକି ନେଇଥିଲି ଚାଉଳ, ସେଇ ଜାଗାରେ ହିଁ ଏଠି ମାପିକି ପାଣି ନେଇଛି। ବିରିୟାନୀରେ ପାଣିର ଭାଗ ମାପ ଟିକେ ଭୁଲ ହେଇଗଲେ ବିରିୟାନୀଟା ବି ଖରାପ ହେଇଯିବ। ଯେତିକି ମାପିକି ଆମେ ଚାଉଳ ନେଇଥିଲେ, ତାଠୁ ଡବଲ ପାଣି ଆମେ ୟୁଜ୍ କରିବା। 2 ଗ୍ଲାସ୍ ଚାଉଳରେ 4 ଗ୍ଲାସ୍ ପାଣିର ୟୁଜ୍ ମୁଁ କରିଛି। ପାଣିକୁ ଦେଇ ହାଲକା ହାତରେ ଟିକେ ମିଶାଇ ଦେବି। ଏଇ ଷ୍ଟେଜ୍ରେ ଲୁଣକୁ ଟେଷ୍ଟ କରିପାରିବେ। ଯଦି ଲୁଣ କମ୍ ଅଛି, ତାହେଲେ ଏଡ଼୍ କରିପାରିବେ। ଆଉ ଏଇଠି ଆମେ କ'ଣ କରିବା? ପ୍ରେସର କୁକର ଲିଡ୍କୁ ଘୋଡ଼େଇ ନେବା। ଯେହେତୁ ଆମେ ପ୍ରେସର କୁକରରେ ବନାଉଛନ୍ତି, ତାହେଲେ ହୁଇସିଲ୍ କେତେଟା ଦେବ, ତାକୁ ଧ୍ୟାନ ଦେବା ନିହାତି ଆବଶ୍ୟକ। ତ ଏଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବା। କୁକର ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିବା। ପ୍ରେସର କୁକରର ଥଣ୍ଡା ହେଲା ପରେ ଘୋଡ଼ଣୀକୁ କାଢ଼ିବା। ତ ଏଇଠି ଦେଖନ୍ତୁ, ଆମ ଭେଜ୍ ବିରିୟାନୀ ଏକଦମ ଖିଲା ଖିଲା ବନିଛି, ମସଲାଦାର ବନିଛି। ଆଉ ଗୋଟେ କଥା ହେଲା, ଗରମ ଥିବା ସମୟରେ ରାଇସ୍କୁ ସର୍ଭ କରିବେନି। ଟିକେ ଥଣ୍ଡା ହେଲା ପରେ ସର୍ଭ କରିବେ, ନହେଲେ ଭାଙ୍ଗିଯିବାର ସମ୍ଭାବନା ଅଛି। ଏଠି ମୁଁ ସର୍ଭ କଲା ପୂର୍ବରୁ କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର ପକାଇ ହାଲକା ଟିକେ ମିଶାଇ ନେଲି, ତାପରେ ସର୍ଭ କଲି। ଏଠି ମୁଁ ଦହି ରାଇତା ସହିତ ସର୍ଭ କରିଛି। ଆପଣଙ୍କୁ ଭିଡ଼ିଓ ଆଗରୁ ହିଁ କହିଥିଲି, ୟାକୁ ଏମିତି ବି ଖାଇଲେ ଚଳିବ। ଆପଣମାନେ ଚାହିଁଲେ ରାଇତା ସହିତ, ନହେଲେ ଏମିତି ବି ୟାକୁ ଖାଇପାରିବେ। ଆପଣମାନେ ଥରେ ମାତ୍ର ଏଇ ହେଲ୍ଦି ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ପସନ୍ଦ ଆସିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।